ମୋ ନାଁ ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ, ଓଡ଼ିଶା ରାଜ୍ୟ ପାଇକା ଆଖଡ଼ା ମହାସଂଘର ସଭାପତି, ବିଜେପିର ଜଣେ ଲିଡର। ଆଜି ଯେଉଁ ୱାଣ୍ଡର ପବ୍ଲିକ୍ ସ୍କୁଲ ଆନୁଆଲ୍ ଫଙ୍କସନ୍ କରୁଥିଲେ, ବୁଦ୍ଧ ମନ୍ଦିର ପ୍ରାଙ୍ଗଣରେ ବହୁ ଉଚ୍ଚକୋଟୀର ପ୍ରାଇଜ୍ ଉତ୍ସବ କରାଗଲା। ସେଥିରେ ସାରା ତାଙ୍କ ସ୍କୁଲର ଯେଉଁମାନେ ସବୁ ଭଲ କମ୍ପିଟିସନ୍ କରିଥିଲେ, ଭଲ କାମ କରିଥିଲେ ଏବଂ ଯେତେ କାର୍ଯ୍ୟକ୍ରମକୁ ସେମାନେ ଆୱାର୍ଡ଼ ଦେଲେ ଏବଂ ଆମେ ସମସ୍ତେ ଉପସ୍ଥିତ ଥିଲୁ। ସୁନ୍ଦର ଜଗତରେ ଜନ୍ମ ହୋଇଛେ, ସୁନ୍ଦର ହେଇକି ପିଲାଙ୍କୁ କେମିତି ଆଗେଇ ବଢ଼େଇବା ଏବଂ ଭଲ ମଣିଷର ସ୍ୱପ୍ନ ଦେଖାଇବା। ସେମାନେ ଆଗକୁ ଚାଲିଲେ ଓଡ଼ିଶାର ଅସ୍ମିତା, ଓଡ଼ିଶାର ବିଜୟ, ଓଡ଼ିଶାର ମଙ୍ଗଳ ହେବ। ଧନ୍ୟବାଦ। ସ୍କୁଲ ତାଙ୍କ ଯେଉଁ ଇଚ୍ଛାଶକ୍ତି, ଯେଉଁ ମନୋବୃତ୍ତି, ଯେଉଁ ପିଲାଙ୍କୁ ଆଗେଇ ନେବାର ଯେଉଁ ସ୍ୱପ୍ନ, ସେ ସାକାର ହେଲେ ଆମେ ବହୁତ ଆନନ୍ଦିତ ହେବୁ। ଆମର ଯେଉଁ ୱାଣ୍ଡରଲ୍ୟାଣ୍ଡ ସ୍କୁଲର ଯେଉଁ ଆଜି ଆନୁଆଲ୍ ଫଙ୍କସନ୍, ସେଥିରେ ମୋତେ ଅତିଥି କରିକି ଡାକିଥିଲେ। ତେଣୁକରି ଆମେ ଆତିଥ୍ୟ ସ୍ୱୀକାର କରିଥିଲୁ। ତେଣୁକରି ଖୁସି ଲାଗୁଛି ଯେ କି ମ୍ୟାଡ଼ାମ୍ ନୀଳିମା ମ୍ୟାଡ଼ାମ୍ଙ୍କର ଏଇ ଯେଉଁ ସ୍କୁଲରେ ଆନୁଆଲ୍ ଫଙ୍କସନ୍ଟି ଅତି ଉଚ୍ଚକୋଟୀର କରିଛନ୍ତି ଏବଂ ଚିତ୍ତାକର୍ଷକ, ଅତି ଆନନ୍ଦଦାୟକ। ପିଲାମାନଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁଟ୍ ପାଖରୁ ଆରମ୍ଭ କରି ଅତିଥିମାନଙ୍କର ସତ୍କାର ସମସ୍ତ ସେବାରେ ସେ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଭୂମିକା ଲିଭେଇଛନ୍ତି। ଯାହା ହଉ ଏତିକି କହିବି, ଏ ସ୍କୁଲ ଭବିଷ୍ୟତରେ ବହୁତ ଆଗକୁ ଯାଉ, ଉନ୍ନତି ହେଉ। ମ୍ୟାଡ଼ାମ୍ ନୀଳିମା ମ୍ୟାଡ଼ାମ୍ଙ୍କର ଯେ କି କୀର୍ତ୍ତି ବଢ଼ୁ, ଏତିକି କହି ରହୁଛି। ମୋ ନାଁ ଗଣେଶ ଚନ୍ଦ୍ର ସାମନ୍ତ, ବିଜେପିର ବରିଷ୍ଠ। ଆଜ୍ଞା ନମସ୍କାର, ମୁଁ ୱାଣ୍ଡରଲ୍ୟାଣ୍ଡ ଟ୍ରଷ୍ଟର ସେକ୍ରେଟାରୀ ଅଛି। ମ୍ୟାଡ଼ାମଙ୍କ ସହିତ ତ ମୁଁ 12 ବର୍ଷ 13 ବର୍ଷ ହେଲା ମୋ ମ୍ୟାଡ଼ାମଙ୍କ ସହିତ ଅଛି। ମ୍ୟାଡ଼ାମଙ୍କ ସେଇଥିରେ ସେ ମାନେ ଆମର ନେତାଜୀ ଜୟନ୍ତୀ ଯେମିତି ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ ରହୁଛନ୍ତି, ଆମେ ପିଲାମାନଙ୍କୁ କପଡ଼ା ଡିଷ୍ଟ୍ରିବ୍ୟୁଟ୍ କରାହେଉଛି, ଫ୍ରୁଟ୍ସ ଆଉ ବିସ୍କିଟ୍ ବଗେରା ସବୁ ଦିଆହେଉଛି। ତାପରେ ମ୍ୟାଡ଼ାମଙ୍କ ସ୍କୁଲ ତରଫରୁ ମାନେ ଗାଁରେ ସବୁ ରାସ୍ତା ସଫା ହେଇଛି। କୋଭିଡ଼ ଟାଇମ୍ରେ ବି ବହୁତ ହେଲ୍ଦି ପ୍ରଡ଼କ୍ଟ କରୁଛନ୍ତି। ଏମିତିକି ଯେତେବେଳେ ଆମର ଗଛ ବୃକ୍ଷରୋପଣ ବି ହେଇଛି, ବହୁତ ସବୁ ଜିନିଷ ଏମିତି ମ୍ୟାଡ଼ାମ୍ ବି କରୁଛନ୍ତି। ସ୍କୁଲର ପର୍ସନାଲ୍ ଜାଗା ନାହିଁ, ପର୍ସନାଲ୍ ଜାଗା ପ୍ଲେଗ୍ରାଉଣ୍ଡ ନାହିଁ, ଏଇଟା ହେଉଛି ବଡ଼ ଅସୁବିଧା। ସରକାର ଯଦି ଟିକେ ୱାଣ୍ଡରଲ୍ୟାଣ୍ଡକୁ ଟିକେ ଦୃଷ୍ଟି ରଖନ୍ତେ, ତାଙ୍କ ପାଇଁ ଗୋଟେ ପର୍ସନାଲ୍ ଜାଗା ଦିଅନ୍ତେ, ତ ଯଦି ସେଥିରେ ଘର କରି ସେଥିରେ ତାଙ୍କର ଯଦି ଏମିତିକି ସେ ହଲ୍ ବୁକିଂ କରନ୍ତେ, ନିଜ ଜାଗାରେ ଫଙ୍କସନ୍ଟା କରନ୍ତେ, ଭଲ ଲାଗନ୍ତା। ସେଥିରେ ସାର୍ଙ୍କୁ କ'ଣ କହିବି, ବିଏ ସାର୍ ତ ଆଜି ଆସିଥିଲେ। ସାର୍ ବି ଯଦି ବାବୁ ସିଂ ସାର୍ ବି ଯଦି ଟିକେ ଦୃଷ୍ଟି ଦେବେ ତ ଭଲ ହେବ, ଆମ ପାଇଁ ଭଲ ହେବ ନିହାତି। କାହିଁକିନା ମ୍ୟାଡ଼ାମ୍ ଏକୁଟିଆ ଲେଡ଼ିଜ୍ ଜଣେ ଯିଏକି ଟୋଟାଲ୍ ୱାଣ୍ଡରଲ୍ୟାଣ୍ଡକୁ ଠିଆ କରିଛନ୍ତି, ତ ସେଥିପାଇଁ ଆମେ ବି ତାଙ୍କ ସହିତ ସାହାଯ୍ୟ କରିବାକୁ